ଭାରତରେ ପ୍ରତିବର୍ଷ 15 ସେପ୍ଟେମ୍ବରକୁ ଇଞ୍ଜିନିୟର୍ସ ଡେ ବା ଯନ୍ତ୍ରୀ ଦିବସ ଭାବରେ ପାଳନ କରାଯାଉଛି। ଏହି ଦିନ ବିଶ୍ୱର ଅନନ୍ୟ ବିଚକ୍ଷଣ ଯନ୍ତ୍ରୀ ଭାରତରତ୍ନ ସାର୍ ମୋକ୍ଷଗଣ୍ଡମ ବିଶ୍ୱେଶ୍ୱରାୟଙ୍କ ଜନ୍ମଦିବସ। ଭାରତ ଓ ବିଶ୍ୱ ଇଞ୍ଜିନିୟରିଂ ପ୍ରତି ତାଙ୍କର ଅବଦାନ ଅତୁଳନୀୟ, ସେଥିପାଇଁ ତାଙ୍କ ସମ୍ମାନାର୍ଥେ ଏହି ଦିବସ ପାଳନ କରାଯାଇଆସୁଛି। ସାର୍ ବିଶ୍ୱେଶ୍ୱରାୟଙ୍କ ଜନ୍ମ 1860 ମସିହାରେ କର୍ଣ୍ଣାଟକରେ ହୋଇଥିଲା। ୟୁନିଭର୍ସିଟି ଅଫ୍ ମହୀଶୂରରୁ ବିଏ ପାସ୍ ପରେ ସାର୍ ବିଶ୍ୱେଶ୍ୱରାୟା ପୁଣେର କଲେଜ ଅଫ୍ ସାଇନ୍ସରୁ ସିଭିଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିଲେ। 1885ରେ ସେ ତତ୍କାଳୀନ ବମ୍ବେ ରାଜ୍ୟ ସରକାରଙ୍କର ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟ ଅଧୀନରେ ଜଣେ ସହକାରୀ ଯନ୍ତ୍ରୀ ଭାବରେ ଚାକିରି ଜୀବନ ଆରମ୍ଭ କରିଥିଲେ। ମହାରାଷ୍ଟ୍ର ସମେତ କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ସେ କରିଥିବା ଅନେକ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସାରା ଦେଶ ତାଙ୍କୁ ମନେ ରଖିଛି। ସାର୍ ବିଶ୍ୱେଶ୍ୱରାୟା ହେଉଛନ୍ତି ଆଧୁନିକ ମହୀଶୂର ସହରର ନିର୍ମାତା। ମହୀଶୂରର ପ୍ରସିଦ୍ଧ କ୍ରିଷ୍ଣରାଜା ସାଗର ଡ୍ୟାମ୍ର ସେ ହେଉଛନ୍ତି ନିର୍ମାତା। ହାଇଦ୍ରାବାଦ ସହରକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଯେଉଁ ଯୋଜନା କାର୍ଯ୍ୟକାରୀ ହୋଇଥିଲା ସେ ତାର ମୁଖ୍ୟ ଥିଲେ। ସମୁଦ୍ର ଲହରୀ ପ୍ରକୋପରୁ ବିଶାଖାପାଟଣା ବନ୍ଦରକୁ ରକ୍ଷା କରିବା ପାଇଁ ସେ ହିଁ କରିଥିଲେ ଯୋଜନା ପ୍ରସ୍ତୁତ। କେବଳ ଇଞ୍ଜିନିୟରିଂ ନୁହେଁ, ଶିକ୍ଷା, ଅର୍ଥନୀତି, କୃଷି, ଜଳସେଚନ ଓ ଶିଳ୍ପାୟନ କ୍ଷେତ୍ରରେ ତାଙ୍କର ଭୂମିକା ଅତୁଳନୀୟ। ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ସେ ଚଳଚଞ୍ଚଳ ଓ ସକ୍ରିୟ ଥିଲେ। ଦେଶ ଏପରିକି ବିଦେଶରେ ବିଭିନ୍ନ ବନ୍ଧ ଓ ସେତୁ ଆଦିର ନିର୍ମାଣରେ ତାଙ୍କର ପରାମର୍ଶ ସବୁବେଳେ ନିଆଯାଉଥିଲା। ବିହାରର ମୋକାମା ଜିଲ୍ଲାରେ ଗଙ୍ଗାନଦୀ ଉପରେ ରାଜେନ୍ଦ୍ର ସେତୁ ନିର୍ମାଣ ବେଳେ ତାଙ୍କର ପରାମର୍ଶ ନିଆଯାଇଥିଲା। ସେତେବେଳେ ତାଙ୍କର ବୟସ 90 ଟପିସାରିଥିଲା। 1912ରୁ 1919 ଯାଏ ସାର୍ ବିଶ୍ୱେଶ୍ୱରାୟା ମହୀଶୂର ରାଜ୍ୟର ଦିୱାନ ଭାବରେ କାର୍ଯ୍ୟ କରିଥିଲେ। ବ୍ରିଟିଶ ସରକାରଙ୍କ ପକ୍ଷରୁ ରାଜା ପଞ୍ଚମ ଜର୍ଜ ତାଙ୍କୁ ସାର୍ ଉପାଧି ପ୍ରଦାନ କରିଥିଲେ। 1955ରେ ତାଙ୍କୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନରେ ସମ୍ମାନିତ କରାଯାଇଥିଲା। 1960ରେ ଭାରତ ସରକାର ସାର୍ ବିଶ୍ୱେଶ୍ୱରାୟଙ୍କ ସମ୍ମାନାର୍ଥେ ଏକ ଡାକ ଟିକେଟ୍ ପ୍ରଚଳନ କରିଥିଲେ। 14 ଏପ୍ରିଲ 1962ରେ 101 ବର୍ଷ ବୟସରେ ଭାରତମାତାର ଏହି ସୁଯୋଗ୍ୟ ସନ୍ତାନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସାର୍ ବିଶ୍ୱେଶ୍ୱରାୟା ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଅବଦାନକୁ ଆଜି ସାରା ଦେଶ ଝୁରୁଛି। ଇଞ୍ଜିନିୟର୍ସ ଡେ ଅବସରରେ ଆମେ ବିଶ୍ୱର ସମସ୍ତ ଇଞ୍ଜିନିୟର ଓ ସେମାନଙ୍କ ଦ୍ୱାରା ସମ୍ପାଦିତ କାମକୁ ମନେ ପକାଇ ସେମାନଙ୍କୁ କୃତଜ୍ଞତା ଜଣାଉଛୁ। ଏଥିସହ ଜନ୍ମଦିବସରେ ବିଶ୍ୱର ଅନନ୍ୟ ବିଚକ୍ଷଣ ଯନ୍ତ୍ରୀ ସାର୍ ବିଶ୍ୱେଶ୍ୱରାୟାଙ୍କୁ ଅର୍ଗସ୍ ନ୍ୟୁଜ୍ର ଗଭୀର ଶ୍ରଦ୍ଧାଞ୍ଜଳି।